What? ଚବିଶ ଘଣ୍ଟାରେ ଓଡ଼ିଶାରେ ଛଅ ହଜାର ଉଣେଇଶ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସଙ୍ଗରୋଧରୁ ତିନି ହଜାର ତିନିଶହ ସତାନବେ ଓ ସ୍ଥାନୀୟ ସଂକ୍ରମଣ ଦୁଇହଜାର ଛଅଶହ ବାଇଶ ରହିଛି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସାତଶହ ଛୟାନବେ ରହିଥିବା ବେଳେ ଦ୍ୱିତୀୟ ସର୍ବାଧିକ କଟକରୁ ପାଞ୍ଚଶହ ଏକତିରିଶ ମାମଲା ରହିଛି ସେହିପରି ଯାଜପୁରରୁ ଚାରିଶହ ଛଅ ଅନୁଗୁଳରୁ ତିନିଶହ ପଇଁତିରିଶ ଓ ମୟୂରଭଞ୍ଜରୁ ତିନିଶହ ତେତିଶ ରହିଛି ସଂକ୍ରମଣ ହାର କମ୍ ଥିବା ପାଞ୍ଚ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା ତେଇଶ ଦେଓଗଡ଼ चबिस गजपति चौतिस झारसुगुडा एकचालिस सोनपुरु छि ममला र मोट संक्रमितको संख्या आठ लक्ष एकति पहचिव छप्पन हजार छिस जन सुस्थ हुन्छ सक्रिय ममला एकस्तरी हजार तिनश बारतमान सुधा एक किस लक्ष सतासी हजार नी नमुना आज तेयालिस जनको जीवन नै महामारि मोट मृत्युसङ्ख्या तिन हजार शेसिछ গত চবিছ ঘণ্টাৰে ভাৰতৰ বয়ানবে হাজাৰ পাঁচশ ছয়ানবে জা সংক্ৰমিত চিহ্ন হৈছৰ মৃত্যু হৈছিল মোট সংক্ৰমিত সংখ্যা দুই কোটি নব্বৈ হাজাৰ অ পিছে সেইপৰি আৰোগ্য সংখ্যা দুই কোটি পঁচতী লক্ষ চাৰি হাজাৰ শে ছবিশ ৰ বেলেগ সক্ৰিয় আক্ৰান্ত সংখ্যা বাৰ লক্ষি হাজাৰ চাৰিশ পদৰ ৰ মৃত্যু সংখ্যা তিনি লক্ষেপন হাজাৰ পাঁচশ অথাইশে পহঁচিছে মহাৰাষ্ট্ৰ কেৰল কৰ্ণাটক ଉତ୍ତରପ୍ରଦେଶ ଓ ତାମିଲନାଡୁରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଅରୁଣାଚଳ ପ୍ରଦେଶ ଚଣ୍ଡିଗଡ଼ ଉତ୍ତରାଖଣ୍ଡ ଝାରଖଣ୍ଡ ଓ ସିକିମରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଛି ଏ ପର୍ଯ୍ୟନ୍ତ ସଇଁତିରିଶ କୋଟି କରୋନା ପରୀକ୍ଷା କରାଯାଇଛି ଗତ ଦିନରେ ପ୍ରାୟ କୋଡ଼ିଏ ଲକ୍ଷ କରୋନା ନମୁନା ପରୀକ୍ଷା କରାଯାଇଥିଲା ଦେଶରେ କରୋନାର ମୃତ୍ୟୁହାର ଏକ ଦଶମିକ ଦୁଇ ଏକ ପ୍ରତିଶତ ଥିବାବେଳେ ସୁସ୍ଥତା ହାର ଚଉରାନବେ ପ୍ରତିଶତରୁ ଅଧିକ ରହିଛି ସକ୍ରିୟ ମାମଲା ପାଞ୍ଚ ପ୍ରତିଶତରୁ କମ୍ ହୋଇଛି କରୋନା ସକ୍ରିୟ ମାମଲାରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି ବିଶ୍ୱରେ ଆମେରିକା ଓ ବ୍ରାଜିଲ ପଛରେ ଭାରତରେ ମୃତ୍ୟୁ ସଂଖ୍ୟା ସର୍ବାଧିକ মুখ্যমন্ত্ৰী নবীন পট্টনা অধ্যক্ষতাৰে আজি সন্ধিয়াৰে বস্ত্য কেবিনেটৰ গুৰুত্বপূৰ্ণ বৈঠক মুখ্যমন্ত্ৰী নবীন নিবাস ভিডিঅ' কনফাৰেন্সিং জৰিয়তে বৈঠকত সামিল হোৱাৰ সূচনা ৰখ্যমন্ত্ৰী নবীন পট্টনা অধ্যক্ষতাৰে অনুষ্ঠিত হ'বিনেটৰ দশ ৰূ ওৰ্ধ প্ৰস্তাৱ অনুমোদন মিলি এটা প্ৰশাসনিক সেৱা অধিকাৰী কডৰ পুনৰ বিনাশ প্ৰস্তাৱ সৈতে পূৰ্ট বিভাগ নগৰ উন্নয়ন বিভাগ গণশিক্ষা বিভাগ আৰু স্বাস্থ্য বিভাগৰ গুৰুত্বপূৰ্ণ প্ৰস্তাৱমান ৰোগ ଦୀର୍ଘ ଦିନ ଧରି ଓଏଏସ୍ ସଂଗଠନ ପକ୍ଷରୁ କ୍ୟାଡର ପୁନର୍ଗଠନ ନେଇ ସରକାରଙ୍କଠାରେ ଦାବି ହୋଇ ଆସୁଥିଲା ସେମାନଙ୍କ ଦାବି ଉପରେ ସରକାର ମୋହର ମାରିପାରନ୍ତି ଯାହାଦ୍ୱାରା ଉକ୍ତବର୍ଗର ଦୁଇଶହ କୋଡ଼ିଏଟି ଅତିରିକ୍ତ ପଦ ସୃଷ୍ଟି ହେବ ପର୍ଯ୍ୟାୟକ୍ରମେ ବରିଷ୍ଠ ଓଏସ୍ଙ୍କୁ ସ୍ୱତନ୍ତ୍ର ସଚିବ ଅତିରିକ୍ତ ଶାସନ ସଚିବ ଯୁଗ୍ମ ସଚିବ ଓ ଉପସଚିବ ପଦରେ ଅବସ୍ଥାପିତ କରାଯିବାର ବାଟ ଫିଟିବ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅନୁପ ଚନ୍ଦ୍ର ପାଣ୍ଡେ ଭାରତର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ ଉଣେଇଶହ ଚଉରାଅଶୀ ବ୍ୟାଚର ଆଇଏଏସ୍ ଅଧିକାରୀ ହେଉଛନ୍ତି ଅନୁପ ଚନ୍ଦ୍ର ପାଣ୍ଡେ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କ ଅବସର ପରେ ତିନି ସଦସ୍ୟ ବିଶିଷ୍ଟ କମିଶନରଙ୍କ ଗୋଟିଏ ପଦ ଖାଲିଥିଲା ଏବେ ସୁଶୀଲ ଚନ୍ଦ୍ରା ମୁଖ୍ୟ ନିର୍ବାଚନ କମିଶନର ଥିବାବେଳେ ରାଜୀବ କୁମାର ଅନ୍ୟତମ ନିର୍ବାଚନ କମିଶନର ଅଛନ୍ତି ବିଦେଶରେ ପଢ଼ୁଥିବା ଅଥବା ପଢ଼ିବାକୁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟ ଓ କଟକ ଗୋପାଳପୁର ସ୍ଥିତ ସିଏମ୍ସି କଲ୍ୟାଣ ମଣ୍ଡପରେ କରାଯିବ ଟିକାକରଣ ଏନେଇ ବିଏମ୍ସି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଠରରୁ ଚଉରାଳିଶ ବର୍ଷ ବୟସ ବର୍ଗରେ ଯେଉଁମାନେ ଆଦମ୍ ଟିକା ନେଇନାହାନ୍ତି ସେମାନଙ୍କୁ କୋଭିସିଲ୍ଡ ଟିକା ଦିଆଯିବ ଆସନ୍ତା ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ ଦଶଟାରୁ ମଧ୍ୟାହ୍ନ ଦୁଇଟା ପର୍ଯ୍ୟନ୍ତ ଟିକାକରଣ ପ୍ରକ୍ରିୟା ଚାଲିବ ତେବେ ଛୁଟି ଦିନରେ ଟିକାକରଣ ବନ୍ଦ ରହିବ thank <music>